ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମର 30 ତାରିଖରେ ହୋଇଥିବା ବୈଠକର ବିବରଣୀ। ତ ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 30/9/2025 ତାରିଖ ମଙ୍ଗଳବାର ଦିନ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ତ ଆଜିର ବିଷୟବସ୍ତୁ ହେଉଛି ଭୋକାଲ୍ ଫର୍ ଲୋକାଲ୍। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ହେଲା ସ୍ଥାନୀୟ ଜିନିଷ ଯେପରିକି ମାଣ୍ଡିଆ, ବିଭିନ୍ନ ଫଳ ଓ ପନିପରିବାରୁ ରେସିପି ତିଆରି କରିବା। ଦ୍ୱିତୀୟ ରହିଲା ସ୍ୱଦେଶୀ ଖେଳନା ପ୍ରସ୍ତୁତି। ରାଷ୍ଟ୍ରୀୟ ପୋଷଣ ମାସ ହେଉଛି ଏକ ସୁପୋଷିତ ଓ ସଚେତନ ଭାରତ ଗଢ଼ିବାର ପ୍ରଚେଷ୍ଟା। ସୁସ୍ଥ ଶରୀର, ସୁସ୍ଥ ମନ, ସୁପୋଷିତ ସମାଜ ଗଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜିର ଦୁଇଟି କାର୍ଯ୍ୟକ୍ରମ। ପ୍ରଥମଟି ହେଲା ସ୍ଥାନୀୟ ଜିନିଷ ଯେପରିକି ମାଣ୍ଡିଆ, ବିଭିନ୍ନ ଫଳ ଓ ପନିପରିବାରୁ ରେସିପି ତିଆରି କରିବା। ପୋଷଣର ମୂଳ ଭିତ୍ତି ହେଉଛି ସ୍ଥାନୀୟ ଓ ଋତୁଭିତ୍ତିକ ଖାଦ୍ୟ। ମାଣ୍ଡିଆ, ଶାଗ, ବଗିଚାର ପନିପରିବା, ଫଳ ଏହିସବୁ ସ୍ୱାସ୍ଥ୍ୟ ଓ ପୋଷଣର ସମ୍ପଦ। ଏହିସବୁ ଜିନିଷକୁ ବ୍ୟବହାର କରି କିପରି ସରଳ ଓ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ତିଆରି କରାଯାଇପାରିବ, ସେଗୁଡ଼ିକୁ ତିଆରି କରି ପ୍ରଦର୍ଶନ କରାଯାଇଥିଲା। ପ୍ରତିଦିନ ଖାଦ୍ୟରେ ମାଣ୍ଡିଆ, ସ୍ଥାନୀୟ ଶାଗ, ପନିପରିବା, ଫଳକୁ ଅବଶ୍ୟ ଯୋଗ କରନ୍ତୁ। ଏହା ଶରୀରକୁ ପୋଷଣ, ରୋଗରୁ ସୁରକ୍ଷା ଓ ଶକ୍ତି ଦିଏ। ବଜାରରୁ ପ୍ୟାକେଟ୍ ଖାଦ୍ୟରୁ ପିଲାଙ୍କୁ ବଞ୍ଚିତ ରଖନ୍ତୁ ଓ ସ୍ଥାନୀୟ ଋତୁଭିତ୍ତିକ ଫଳ ଓ ପନିପରିବାର ପ୍ରସ୍ତୁତ ପରିପୂରକ ଖାଦ୍ୟ ଦିଅନ୍ତୁ। ଦୁଇରେ ରହିଲା ସ୍ୱଦେଶୀ ଖେଳନା ପ୍ରସ୍ତୁତି। ପିଲାଙ୍କୁ ମହଙ୍ଗା ପ୍ଲାଷ୍ଟିକ୍ ଖେଳନା ଦେବାରେ କୌଣସି ପ୍ରୟୋଜନ ନାହିଁ। କାଠ, କପଡ଼ା, ପତ୍ର, ବାଉଁଶ ଭଳି ପ୍ରାକୃତିକ ସାମଗ୍ରୀରୁ ଖେଳନା ପ୍ରସ୍ତୁତ କରିବା ଦ୍ୱାରା ପିଲାଙ୍କ ବୁଦ୍ଧି, ସୃଜନଶୀଳତା ଓ କଳ୍ପନାକୁ ବିକାଶ କରେ। ତେଣୁ ଏହି ଭାବକୁ ଆଧାର କରି ଅଙ୍ଗନବାଡ଼ି କେନ୍ଦ୍ରରେ ଏହିଭଳି ପ୍ରାକୃତିକ ସାମଗ୍ରୀରୁ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରାଗଲା। ପିଲାଙ୍କୁ ଶିଖିବା ସହିତ ଖେଳିବା ଧାରଣାରେ ପ୍ରୋତ୍ସାହନ ଦିଆଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।